ଆରସିବି ଫ୍ୟାନ୍ସଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପଞ୍ଜାବ କିଙ୍ଗସକୁ 23 ରନ୍ ହରାଇ ପ୍ଲେ ଅଫ୍ରେ ନିଜର ସ୍ଥିତିକୁ ବହୁତ ମଜବୁତ କରିଦେଇଛି। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି ଆରସିବି 20 ଓଭରରେ 222 ରନ୍ ଏକ ବଡ଼ ସ୍କୋର ଠିଆ କରିଥିଲା। ଟିମ୍ ତରଫରୁ ଆଗ୍ରେସିଭ୍ ବ୍ୟାଟିଂ ଦେଖିବାକୁ ମିଳିଥିଲା, ଆଉ ପଞ୍ଜାବ ବୋଲର୍ସଙ୍କ ପୁରା ପ୍ରେସରରେ ଥିଲେ। ଟାର୍ଗେଟ୍ ଚେଜ୍ କରିବାକୁ ଆସି ପଞ୍ଜାବ କିଙ୍ଗସ୍ ମଧ୍ୟ ଭଲ ଫାଇଟ୍ କରିଥିଲେ, କିନ୍ତୁ ଆରସିବି ବୋଲର୍ସ ଲାଷ୍ଟ ଓଭର ଗୁଡ଼ିକରେ ଜବରଦସ୍ତ କମ୍ବ୍ୟାକ୍ କରି ପଞ୍ଜାବକୁ 199 ରନ୍ରେ 8 ୱିକେଟରେ ଅଟକାଇ ଦେଲେ। ବିରାଟ କୋହଲିଙ୍କ ଏନର୍ଜି, ମିଡିଲ୍ ଅର୍ଡରର ଏକ୍ସପ୍ଲୋସିଭ୍ ବ୍ୟାଟିଂ ଆଉ ଡେଥ୍ ଓଭରର ବୋଲିଂ ଏହି ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ହେଲା। ଏହି ବିଜୟ ପରେ ଆରସିବି ପ୍ଲେ ଅଫ୍ ଚାନ୍ସ ବହୁତ ଅଧିକ ବଢ଼ିଯାଇଛି, ଆଉ ଫ୍ୟାନ୍ସମାନେ ଏବେ ଟ୍ରଫି ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲେଣି। ଅନ୍ୟପଟେ ପଞ୍ଜାବ କିଙ୍ଗସ୍ ପାଇଁ ଏହି ପରାଜୟ ବହୁତ ବଡ଼ ଝଟକା ବୋଲି କୁହାଯାଉଛି। ଟିମ୍ର ବୋଲିଂ ଆଉ ଫିଲ୍ଡିଂକୁ ନେଇ ଏବେ ସୋସିଆଲ ମିଡିଆରେ ଫ୍ୟାନ୍ସମାନେ ବହୁତ ରିଆକ୍ସନ୍ ଦେଉଛନ୍ତି। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏହି ବର୍ଷ ଆରସିବି ଟ୍ରଫି ଜିତି ପାରିବ କି? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।